ସକାଳ ପୁଣି ଥରେ ଅନଲାଇନ୍ କ୍ଲାସ୍କୁ ପିଲାମାନେ ତୁମକୁ ସ୍ୱାଗତ। ଆଚ୍ଛା, ପୂର୍ବ କାଳାଂଶରେ ଆମେ 70 ରୁ 80 ଯାଏ ସଂଖ୍ୟା ପରିଚୟ ପଢ଼ିଥିଲେ। ବାକି ଯେଉଁ ଗଣିତ ଗୁଡ଼ିକ ମୁଁ ପଢ଼େଇଥିଲି ତୁମେ ଆଉ ଗଣିତ ଗୁଡ଼ିକ ଘରେ ଅଭ୍ୟାସ କରିଥିବ। ତ ପରବର୍ତ୍ତୀ ସଂଖ୍ୟା ପରିଚୟ 81 ରୁ 90 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଆଜି ମୁଁ ତୁମକୁ ପଢ଼େଇବି। ତ ଦେଖିବା, ୟା ପୂର୍ବରୁ ଆମେ 1 ର କ୍ରମିକ ଯୋଗ ଶିଖିଛେ ନା ନାହିଁ? ଦେଖ, 81 ରୁ 90 ଯାଏ ସଂଖ୍ୟା ପରିଚୟ। ୟା ପୂର୍ବରୁ ଆମେ 1 ର କ୍ରମିକ ଯୋଗ ଶିଖିଛେ, ତ ଆଜି ମଧ୍ୟ ସେ 1 ର କ୍ରମିକ ଯୋଗ ମୁଁ କହୁଛି। 80 + 1 ସମାନ କେତେ? 81। ତ ୟାକୁ ଆମେ ଅକ୍ଷରରେ ଲେଖୁଛେ 81। ଏଇଟା ତୁମେ ଘରେ ବି ଶିଖି ସାରିଥିବ ସମସ୍ତେ। ତ 81 + 1 ସମାନ 82, 82 + 1 ସମାନ 83। ତ 82 ର ପରବର୍ତ୍ତୀ ସଂଖ୍ୟା ମଧ୍ୟ 83। ତେଣୁ 1 ର କ୍ରମିକ ଯୋଗ 1 ଲେଖାଏଁ ଯୋଗ କଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଉଛେ। ତ ଇଏ 8 + 2 ହେଲା 82। 8 + 3 = 83। ତ ଏଇଭଳି 1 ର କ୍ରମିକ ଯୋଗ କରିକରି ତୁମେ 90 ଯାଏ ଲେଖିବ। ଦେଖ, ତୁମ ଗଣିତ ବହିର ପୃଷ୍ଠା 13 ରେ 81 ରୁ 90 ଯାଏ ସଂଖ୍ୟା ପରିଚୟ ଅଛି। ତ ଏମିତି 80 ରୁ 90 ଯାଏ ସଂଖ୍ୟାକୁ ତୁମେ ଅକ୍ଷରରେ ଲେଖିବ ଘରେ, ଏବଂ 1 ର କ୍ରମିକ ଯୋଗ ମଧ୍ୟ କରିବ। ଏବେ ଦେଖିବା, ଦେଖ 90 ଆମେ 1 ର କ୍ରମିକ ଯୋଗ ଶିଖିଥିଲେ, ଏବେ 1 ର କ୍ରମିକ ବିୟୋଗ 90 + 1 ସମାନ 99, 99 + 1 ସମାନ 88, 88 + 1 ସମାନ 87, 87 + 1 ସମାନ 86, 86 + 1 ସମାନ 85, 85 + 1 ସମାନ 84, 84 + 1 ସମାନ 83, 83 + 1 ସମାନ 82, 82 + 1 ସମାନ 81, 81 + 1 ସମାନ 80। ତ ପ୍ରଥମେ 80 ରୁ 90 ଯାଏ ଶିଖିଲେ, ଏବେ 90 ରୁ 80 ଯାଏ ମଧ୍ୟ ପହଞ୍ଚିଗଲେ। ଏଥର ଦେଖ, ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରିବି, ତୁମେ ଘରେ ଅଭ୍ୟାସ କରିବ। 1 ନମ୍ବର ଦେଖିବା, ଆରୋହ କ୍ରମରେ ଖାଲି ଘର ପୂରଣ କର। ୟା ପୂର୍ବ କାଳସରେ ମୁଁ କହିଥିଲି ଆରୋହ କ୍ରମ ମାନେ ସମାନ କ୍ରମରେ ବଢ଼ି ବଢ଼ି ଯିବ। ତ ତୁମେ ଆଗ ଦେଖ ଯେ କେତେ ଲେଖାଏଁ ବଢ଼ି ବଢ଼ି ଯାଇଛି। ଆରୋହ କ୍ରମରେ ଖାଲି ଘର ପୂରଣ କର 1 ନମ୍ବର ଦେଇଛି। ଆରୋହ କ୍ରମରେ ଖାଲି ଘର ପୂରଣ କର, ଖାଲି ଘର ପୂରଣ କର। 80 ଅଛି, ଏଠି ଡ୍ୟାସ୍ ଦିଆ ହେଇଛି, ତାପରେ 82। ଦେଖ 80, ତା ପରବର୍ତ୍ତୀ ସଂଖ୍ୟା 81, ତାପରେ 82 ଅଛି, ତା ପରବର୍ତ୍ତୀ ସଂଖ୍ୟା 83, 84 ଦିଆଯାଇଛି, ପୁଣି ଡ୍ୟାସ୍ ଅଛି 85, 86 ଦିଆଯାଇଛି, ପୁଣି ଡ୍ୟାସ୍ ଅଛି 87। ଏମିତି 1 ଲେଖାଏଁ ସମାନ କ୍ରମରେ ବଢ଼ି ବଢ଼ି ଯାଇଛି। ତ ବାକି ଖାଲି ଘର ଗୁଡ଼ା ଯେଉଁଟା ରହିଲା ତୁମେ ତାକୁ ପୂରଣ କରିବ। 2 ନମ୍ବର ଦେଇଛି ଅବରୋହ କ୍ରମେ। ଅବରୋହ କ୍ରମ ମାନେ କିସ ନା କମି କମି ଆସିବ, ସେଇ ସମାନ କ୍ରମରେ କମି କମି ଆସିବ। ତ 90 ଅଛି, ତା ପରବର୍ତ୍ତୀ ଦେଖ ପୂର୍ବବର୍ତ୍ତୀ ସଂଖ୍ୟା କରେକ୍ସ ନା ଅବରୋହ କ୍ରମ ମାନେ ହେଉଛି କମି କମି ଆସିବ। 2 ନମ୍ବର ହେଉଛି ଅବରୋହ କ୍ରମରେ, ଅବରୋହ କ୍ରମ ମାନେ ସମାନ କ୍ରମରେ କମି କମି ଆସିବା। ତ ଏଠି 90 ଥିଲା, ଏଠି ଡ୍ୟାସ୍ ଅଛି, ତାପରେ 88 ଅଛି, ମାନେ 90 ପୂର୍ବରୁ କିଏ 99, ତା ପୂର୍ବରୁ 88, 87 ଦିଆଯାଇଛି, ତାପରେ ଶୂନ୍ୟସ୍ଥାନ ଅଛି। ଦେଖ 87 ପୂର୍ବରୁ କିଏ ନା 86, ଏଠି 1 ଲେଖାଏଁ କମି କମି ଯାଉଛି, ବାକି ଖାଲି ଘର ଗୁଡ଼ିକ ତୁମେ ପୂରଣ କରିବ। ଏବେ 3 ନମ୍ବର ଦେଖିବା, ଅକ୍ଷରରେ ଲେଖ। ଦେଖ 3 ନମ୍ବର ଦେଇଛି ଅକ୍ଷରରେ ଲେଖ। ଏଇଠି 80 ଦିଆ ହେଇଛି, 80 ତୁମେ ଅକ୍ଷର ଲେଖିବ, ତାପରେ ସଂଖ୍ୟା ଦିଆ ହେଇଛି 8 + 4 = 84।
अक्षर रे तुमे लिखिबो 84 तापरे 8 10 8 88 3 नंबर वाला बाकी जो गुडा तुमे करिवो 4 नंबर देखिबा संख्या रे लेखो चार नंबर देखो संख्या रे लेखो एबे देखो परवर्ती संख्या एवं पूर्ववर्ती संख्या या पूर्ववर्ती मध्यम कहिछि परवर्ती संख्या पई हमे एक जोग करबा पूर्ववर्ती संख्या पई एक वियोग करबा तो पांच नंबर देखो परवर्ती संख्या लेखो तो 82 82 रो परवर्ती संख्या तुमे 12 जानिछ तो 12 रे भी डाकी के लिखि परबो नहले एक जोग करके भी लिखि परबो 82 ता परवर्ती संख्या ला 83 83 रो परवर्ती संख्या 84 ठीक संति 86 रहिची 86 रो परवर्ती संख्या 87 ठीक सही बोलिया पूर्व संख्या पूर्ववर्ती संख्या लिखिबा 6 नंबर देखो पूर्ववर्ती संख्या लेखो तो पूर्ववर्ती संख्या पई हमें एक कमेबा बा एक वियोग करके लिखि परबा देखो एटी डेस 82 तो 82 पूर्व में हमें कहाँ पर लगी चाहिए ना 81 86 सिंति 86 पूर्व में कहाँ पर लगी चाहिए ना 85 सिंति 89 ता पूर्व में हमें कहाँ पर लगी चाहिए ना 88 नो पूर्ववर्ती एवं परवर्ती संख्या उड़ी कर लिखले बाकी जो उड़ी कर रही ना तुम्हें घरे करीबो परवर्ती कालांशरे मुझे सात नंबर आलोचना करी आज भाई ऐसे की